ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁର ଖେଳର ଆଗାମୀ ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଗୋଟିଏ ରୋମାଣ୍ଟିକ୍ ସିନ୍। ହଁ ଦର୍ଶକ ବନ୍ଧୁ, ଏବେ ଅନି ପାଇଁ ଅଂଶ ଆଦ୍ୟା ସହିତ ଭେଟ ହେବ। ଅନି ଯେତେବେଳେ ମ୍ୟାଥ୍ କରୁଥାଏ, ଅଂଶ କହିବ, ତୋ ମ୍ୟାଥ୍ ଟିଚର୍ ପାଖରେ ତୁ କ'ଣ ଟ୍ୟୁସନ୍ ନେବୁ? ଅନି ହଁ କରିଥିବାରୁ ଅଂଶ ଅନିର ସ୍କୁଲକୁ ଅନିର ମ୍ୟାଥ୍ ଟିଚର୍ ଆଦ୍ୟାକୁ ଅନିର ଟ୍ୟୁସନ୍ ପାଇଁ କଥା ହେବାକୁ ଭେଟିବାକୁ ଆସିବ। ଅନି କହିବ, ବାପା, ତୁମେ ଆସିଗଲ। ଅଂଶ କହିବ, ମୁଁ କହିଥିଲି ନା, ମୁଁ ଯେମିତି ବି ହଉ ତୋ ମ୍ୟାଥ୍ ଟିଚର୍ ସହିତ ମୁଁ ଦେଖା ହେବି ବୋଲି। ଯିବା, ଆଉ ଡେରି ନକରି ତୋ ଫେଭରାଇଟ୍ ଟିଚର୍ ସହିତ ଦେଖା ହୋଇଯିବା। ଅନି କହିବ, ଚାଲ ଯିବା। ସେମାନେ ଅଫିସକୁ ଆଦ୍ୟାକୁ ଭେଟିବାକୁ ଯିବେ। ଅନି ଦୂରରୁ ଅଂଶକୁ କହିବ, ଇଏ ଦେଖ ବାପା, ଆମ ନୂଆ ମ୍ୟାଥ୍ ଆଦ୍ୟା ଚେୟାରରେ ବସିଥିବ। ଅଂଶ ପଛପଟୁ ଆଦ୍ୟାକୁ ଦେଖିବ। ଏବେ ଅଂଶ ଆଦ୍ୟା ସହିତ ଦେଖା ହୋଇଯିବ। ଏବେ ସେ କ'ଣ କରିବ? ସେ ଆଦ୍ୟାକୁ ତା ଘରକୁ ନେଇଯିବନି ତ? ଆପଣମାନେ କ'ଣ ଭାବୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।